ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ବୀରପୁରୁଷୋତ୍ତମପୁର ପଞ୍ଚାୟତ ଜାତୀୟ ରାଜପଥର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ହେଲେ ବିଡ଼ମ୍ବନାର ବିଷୟ, ଏନ୍ଏଚ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହୋଇଥିଲେ ବି ଗାଁରେ ଏମିତି ହେଉଛି ବିକାଶ। ମାଟି ଗୋଡ଼ି ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ପରିବାର ଯାଆସ କରିଥାନ୍ତି। ମାତ୍ର ଯାତାୟତ ପାଇଁ ଏହି କଚ୍ଚା ରାସ୍ତା ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ଏପରିକି ବର୍ଷା ଦିନ ଆସିଲେ ରାସ୍ତା ଅବସ୍ଥା ବେହାଲ ହୋଇପଡ଼େ। ଗମନାଗମନର ସୁବିଧା ନଥିବାରୁ ଶିକ୍ଷା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ମୁଁ ପିଲାଟି ଦିନରୁ ଦେଖିଆସୁଛି ଏ ରାସ୍ତା ଯେମିତି ସେମିତି, ଆଜି ପର୍ଯ୍ୟନ୍ତ ରାସ୍ତାର କିଛି ଉନ୍ନତି ହୋଇନାହିଁ। କି ଯେକୌଣସି ନେତା ହେଉ ଯିଏ ହେଉ ନା କାହିଁକି ଆସୁଛି ହଁ ହଁ କହୁଛନ୍ତି, କିନ୍ତୁ କାମ ସରିଲା ପରେ କେହି କାରଣ ଯେମିତି କୁହନ୍ତି ସେ ସେଇଭଳିଆ କାମ ସରିଲା ଟିକେ ବାସିରେ ପଚାରିନାହାନ୍ତି ଆମକୁ। ତା'ପରେ ଭୋଟ୍ ବେଳେ ସମସ୍ତେ କୁହନ୍ତି ଆମେ କରିଦେବୁ ଏସା କରିଦେବୁ ତେସା କରିଦେବୁ, ଗାଁରେ ଗୋଟେ ରାସ୍ତା ନାହିଁ, ଗୋଟେ କ୍ଲବ୍ ଘର ନାହିଁ, କିଛି ନାହିଁ ବୋଲି ଗାଁରେ କିଛି ବୋଲି କିଛି ନାହିଁ। କିନ୍ତୁ ଲୋକମାନେ ବହୁତ ଯିବା ଆସିବା ଅସୁବିଧା ହୁଅନ୍ତି, ଏ ଛୋଟ ପିଲାଟା ପାଠ ବି ପଢ଼ୁନାହାନ୍ତି, ବର୍ଷା ଦିନେ ଆମେ ଯିବା ଆସିବା କରିପାରୁନୁ, ଗାଁରେ ଆଜ୍ଞା ଅଟୋ ଅଣ୍ଟେ ପାଣି ହେଉଛି ରାସ୍ତାରେ। ଏଠି ସରପଞ୍ଚ ହଉ ୱାର୍ଡ଼ ମେମ୍ବର ହଉ କିଛି ଗୋଟେ ଉନ୍ନତି ଆସିକି ଦିନେ ବି ଦେଖୁନାହାନ୍ତି ଯେ ଲୋକମାନେ କେମିତି ଅଛନ୍ତି, ମୋ ଲୋକ ବୋଲି କେମିତି ଅଛନ୍ତି ସେମାନେ। ଆଜ୍ଞା ଆମେ ତ ଏମିତି ପିଲାବେଳୁ ଆମ ପିଲାବେଳୁ ଦେଖି ଆସୁଛୁ ଏ ଗାଁକୁ ରାସ୍ତାଘାଟ କିଛି ନାହିଁ, ଏବେ ବି ସୁଦ୍ଧା ଯାହା ଟିକେ ହଅନ୍ତା କି ଯାଆନ୍ତା କିଛି କରେଇ ଦେଉନାହାନ୍ତି, କିଛି ହେଉନି, ଆଉ ଏମିତିକା ଭାରି ଦୟନୀୟ ଅବସ୍ଥାରେ ରହୁଛୁ ଆଉ। ଆମେ ଆଜ୍ଞା କହିପାରିବୁନି କ'ଣ କାରଣ, ଯେ ଆମର ପିଲା ଛୁଆ ଯାଇପାରୁନାହାନ୍ତି ପାଠଶାଠ ପଢ଼ିବାକୁ, ପେସେଣ୍ଟ ଗୋଟିଏ ହେଲେ ବି 108 ହେରିଆ କିଛି ଆସିପାରୁନି, ଆଉ ଏମିତିଆ ତ ଭାରି ପ୍ରୋବ୍ଲେମ୍ ହେଉଛୁ ଆଉ। ନିଜେ ବି କୁଆଡ଼େ ବର୍ଷା ହେଲେ ବି ଆଣ୍ଠୁଏ ପାଣି ହେଇଯାଉଛି, କୁଆଡ଼େ ଯାଇପାରୁନୁ କି ଆସିପାରୁନୁ। ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ, ମାତ୍ର ଏହି ସମସ୍ୟା ସମାଧାନ ପାଇଁ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ତତ୍ପରତା ଦେଖାଯାଉନାହିଁ। ସେପଟେ ଏହି ଗାଁକୁ ସଂଯୋଗ କରୁଥିବା ଚକ ରାସ୍ତାକୁ ସଂଲଗ୍ନ ହୋଇ କିଛି ଚାଷ ଜମି ରହିଥିବା ବେଳେ ସରକାରୀ ଭାବେ ଏହି ଜମିକୁ ଅଧିଗ୍ରହଣ କରି ରାସ୍ତା ନିର୍ମାଣ ପାଇଁ ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ଆଜ୍ଞା ପିଲାଦିନ ଆମେ ଦେଖୁଛୁ ରାସ୍ତା ଯେମିତି ସେମିତି, ରାସ୍ତା ବି ଚକ ନାଳି ରାସ୍ତା ଆଜ୍ଞା, ଜଣସି ନେତା ଆଉଛନ୍ତି ଭୋଟ ଭୋଟ କରିଛ ସମସ୍ତେ ହଁ କହୁଛନ୍ତି, ତାଙ୍କ ଆଜ୍ଞା କାମ ସରିଗଲେ ସେ ତାଙ୍କ ସେ ରହିଲେ ଯେତେ ସେ ଆଉଛନ୍ତି ସମସ୍ତେ କହୁଛନ୍ତି ଭୋଟ ସରିଲେ ତାଙ୍କ ରାସ୍ତା ଆଜ୍ଞା ହେଉଛି ଆଜ୍ଞା ହେଉଛି। ବର୍ତ୍ତମାନ ପିଲାମାନେ ଆମର ପାଣି କାଦୁଅରେ ବିଲକୁଲ ଯାଇପାରୁନାହାନ୍ତି, ଘରେ ଆମେ ବସୁଛନ୍ତି, ଛୋଟ ଛୋଟ ପିଲା ବି ସେ କ'ଣ ଅସୁବିଧା ଭିତରେ ଡେଲିଭରି ହେଲେ ବି ସେ 400-108 ହେଉଛି, ମାନେ ସେ ଗାଁ ଭିତରେ ଆଜ୍ଞା ରହୁଛି, ଗାଁ ଭିତରେ ଏପଟକୁ ଆସୁନାହାନ୍ତି, ଆମେ ଏସବୁ ସାଇକେଲ କନ୍ଧୁଆ କରି ଆମକୁ କରି ନେଇ ଟେକାଟେ କରିକି ସେ ନେଇକି ଯାଉଛୁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ଗାଁକୁ ରାସ୍ତାଟିଏ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଯାହାକି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପ୍ରଶାସନ ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାର ଆବଶ୍ୟକତା ରହିଛି। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।